ବର୍ଷା ଓ ଖରାପ ପାଗ ଯୋଗୁଁ ଆଜି ଅର୍ଥାତ୍ ନଭେମ୍ବର 27 ତାରିଖରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ସିରିଜର ଦ୍ୱିତୀୟ ଓଡି ମ୍ୟାଚ୍ ବାତିଲ କରିବାକୁ ପଡ଼ିଛି। ଏହା ସହିତ ଭାରତର ଏକ ବଡ଼ ସ୍ୱପ୍ନ ଭାଙ୍ଗିଯାଇଛି। ଏହି ମ୍ୟାଚ୍ରେ କେବଳ 12.5 ଓଭରର ଖେଳ ସମ୍ଭବ ହୋଇପାରିଥିଲା। ବର୍ଷା ଯୋଗୁଁ ମ୍ୟାଚ୍ରେ ବାରମ୍ବାର ବାଧା ଉପୁଜୁଥିଲା ପରେ ମ୍ୟାଚ୍ ଅଧିକାରୀମାନେ ଏହାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ନଭେମ୍ବର 30ରେ ସିରିଜର ତୃତୀୟ ତଥା ଅନ୍ତିମ ଏକଦିବସୀୟ ମ୍ୟାଚ୍ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ଟିମ୍ ଇଣ୍ଡିଆ ପାଖରେ 9 ବର୍ଷ ପରେ ନ୍ୟୁଜିଲାଣ୍ଡ ଟିମ୍କୁ ତାର ଘରେ ପରାସ୍ତ କରିବାର ସୁଯୋଗ ଥିଲା। 2013ରେ 5 ମ୍ୟାଚ୍ ବିଶିଷ୍ଟ ଓଡି ସିରିଜରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 3-1ରେ ପରାସ୍ତ କରିଥିଲା। ବର୍ତ୍ତମାନ ଯଦି ନଭେମ୍ବର 30ରେ ଭାରତ ତୃତୀୟ ଓଡି ଜିତେ ତେବେ ସିରିଜ 1-1ରେ ଡ୍ର ହୋଇ ଶେଷ ହେବ। ଏହା ବ୍ୟତୀତ ନ୍ୟୁଜିଲାଣ୍ଡ ପାଖରେ ସିରିଜ ଜିତିବାର ସୁଯୋଗ ରହିଛି।